ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଲି ଭିତରେ ଲୁଚା ଯାଇଥିଲା କୁଡ଼ କୁଡ଼ କରୁଣା ଶବ। ଏଇଠି ଦେଖିପାରୁଥିବେ ଗୋଟେ ବାଲି ଗଦା ଭିତରେ, ଗୋଟେ ଶୂନଶାନ ଜାଗା ପାଖରେ ଆପଣ ଦେଖନ୍ତୁ ବାଲି ଭିତରେ ପୋତା ଯାଇଛି ଗଦା ଗଦା କରୁଣା ଶବ ବା କୁଢ଼ କୁଢ଼ କରୁଣା ଶବ। ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି କେମିତି ଗଙ୍ଗା ନଦୀରେ ଭାସୁଥିଲା କରୁଣା ଶବ। ଆପଣ ବିଶ୍ୱାସ କରିବେନି, ଶହ ଶହ କରୁଣା ଶବ ଯେଉଁଥିରେ ଭାସୁଥିଲା, ଯେଉଁଥିରେ ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ, ମାନେ କାହିଁକିନା କରୁଣା ଆହୁରି ବଢ଼ିବାର ସମ୍ଭାବନା ରହିଥିଲା ପାଣି ଦ୍ୱାରା, କାରଣ ପାଣିକୁ ସେମାନେ ୟୁଜ୍ କରନ୍ତି। ତ ସେଥିପାଇଁ ପାଣି ଭିତରେ ଯେଉଁ ବ୍ୟାପିଛି ମାନେ ବ୍ୟାକ୍ଟେରିଆ ଭାଇରସ୍ ରହିବେ କରୋନାର, ତ ସେଟା ସେମାନେ ବ୍ୟବହାର କଲେ ନିଶ୍ଚିତ ଭାବରେ ସେମାନଙ୍କୁ କରୋନା ହେବ। ତା ସହିତ ନିଶ୍ଚିତ ଭାବେ ଶବ କଥା କହିଲେ ନିଶ୍ଚିତ ଭାବରେ ଗୋଟେ ଭୟ ମନକୁ ପଳେଇ ଆସେ, ତ କ'ଣ ନାହିଁ କ'ଣ ମାନେ ଚିନ୍ତାଧାରା ଲୋକଙ୍କ ମନକୁ ପଳେଇ ଆସେ। ସେଥିପାଇଁ ଯେଉଁ ଗଙ୍ଗା ନଦୀରେ ବହୁଥିଲା ମାନେ ଶହ ଶହ ଶବ ଲୋକେ ଦେଖିକି ଆତଙ୍କିତ ହୋଇଯାଇଥିଲେ, ସେହିପରି ଏବେ ଦେଖନ୍ତୁ ବାଲିଗଦା ଭିତରେ କୁଡ଼ କୁଡ଼ କରୋନା ଶବକୁ ପୋତା ହୋଇକି ଲୁଚା ଯାଇଛି। ତ ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ହିଁ ଗଙ୍ଗା ନଦୀ, ତାପରେ ଯମୁନା ନଦୀ ରହିଥିଲା ସେଥିରେ ମୃତଦେହ ମାନେ ଭାସୁଥିଲା, ତାପରେ ବାଲି ଭିତରେ ଗଦା ଗଦା ହୋଇକି ରହିଛି ଯେଉଁ ମୃତଦେହକୁ ପୋତି ଦେଉଛନ୍ତି, ସେଥିପାଇଁ ଲୋକମାନେ ବହୁତ ଆତଙ୍କିତ ହୋଇଛନ୍ତି। ଆଉ ୟୋଗୀ ସରକାର ଯିଏ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ଯୋଗୀ ଆଦିତ୍ୟନାଥ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆକୁ ଜଲ୍ଦି ମାନେ ବହୁତ କିଛି ଆ ପାଇଁ ପଦକ୍ଷେପ ନେବା ପାଇଁ ସେ କହିଛନ୍ତି, କାରଣ ଏମିତି ମୃତଦେହକୁ ଏମିତି ପୋତି ଦେବା କି ଭସେଇ ଦେବା କେବେ ବି ଠିକ୍ କଥା ନୁହେଁ, କାରଣ ଲୋକଙ୍କ ମନରେ ଏଇଟା ଭୟ ସୃଷ୍ଟି କରୁଛି, ତା ସହିତ ମାନେ ଏଇଟା ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି। କାରଣ ଯେଉଁ ବାଲି ଭିତରେ ପୋତା ହୋଇଛି ଗଙ୍ଗା ନଦୀ କୂଳରେ ଯେଉଁ ବାଲି ଅଛି, ସେ ବାଲିରେ ଯେଉଁ ମୃତଦେହକୁ ପୋତା ଯାଉଛି, ମାନେ ଏ ଘଟଣା ପ୍ରଶାସନ ଜାଣିଲା ପରେ ପ୍ରଶାସନର ନିଦ ହଜିଯାଇଛି। କାରଣ ଦେଖନ୍ତୁ ମାନେ ପାଣିରେ ଭସେଇ ଦେଲେ ତ ସିଏ ଗୋଟେ ପ୍ରକାର ଭାସିଗଲା, ଯେଉଁ ବାଲିରେ ପୋତା ହେଉଛି ଇଏ କେତେ ସମୟ ଶବ ରହିପାରିବ? ତ ନିଶ୍ଚିତ ଭାବରେ ସେଠି ବହୁତ ଜୋରେ ଗନ୍ଧ ଦୁର୍ଗନ୍ଧ ବାହାରିବ ତା ଭିତରୁ, କାରଣ ଯେହେତୁ ଶବକୁ ବାଲି ଭିତରେ ପୋତା ହେଉଛି, ଜଷ୍ଟ ଆପଣ ଦେଖନ୍ତୁ ପୋତା ହୋଇଛି ତା ଭିତରେ ବି ଦେଖା ହୋଇଯାଉଛି ଶବ। ଦେଖନ୍ତୁ ଯେଉଁ ଆସୁଛି କରୋନା ଶବ, ଯେତେ ସବୁ ଗଙ୍ଗାକୁ କୁହାଯାଏ ମାନେ ପବିତ୍ର ନଦୀ ବୋଲି, ତ ସେଇଟାରେ ଭସେଇ ଦେଲେ ସବୁକିଛି ପୁଣ୍ୟ ମିଳିବ କି ପୁଣ୍ୟ ଯେଉଁ ମାନେ ଯେଉଁ ଲାଷ୍ଟ ସମୟରେ ସେମାନଙ୍କୁ ପୁଣ୍ୟ ମିଳିବ, ତାଙ୍କର ଆତ୍ମାକୁ ସଦ୍ଗତି ମିଳିବ, ସେଇମାନେ ଗୋଟେ ରହିଛି ଯେଉଁ ଭଗବାନ ବିଶ୍ୱାସ, ସେଇ ଅନୁସାରେ ହିଁ ଗଙ୍ଗା ନଦୀ କୂଳକୁ ଲୋକମାନେ ଆସନ୍ତି ମାନେ ଶବ ସତ୍କାର କରିବା ପାଇଁ, ତ ଠିକ୍ କଥା। କିନ୍ତୁ ବହୁତ ଲୋକ ତାଙ୍କର ମୃତ ଶରୀରକୁ ଆଣୁଛନ୍ତି, ଫ୍ୟାମିଲି ଲୋକଙ୍କୁ ଆଣୁଛନ୍ତି, ଯେମିତି ହେଲେ ଫୋପାଡ଼ି ଦେଇକି ପଳେଇ ଯାଉଛନ୍ତି ବାଲିରେ। ଦେଖନ୍ତୁ ଏଠି ବାଲି ଗଦାରେ ପୋତା ହୋଇଯାଇଛି, ମାନେ ଲାଷ୍ଟ ସମୟରେ ଯେଉଁଠି ଶବକୁ ମାନେ ବହୁତ ସଂସ୍କାର ସହିତ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥାଏ, କିନ୍ତୁ ବର୍ତ୍ତମାନର ଯେଉଁ କରୋନା ପରିସ୍ଥିତି କ'ଣ କେମିତି କରୁଛି ଦେଖନ୍ତୁ, ଲାଷ୍ଟ ସବୁକୁ ମାନେ କେମିତି ଲୋକମାନେ ଅସ୍ୱୀକାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଜାଣିଲେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି, କାରଣ ଏମିତି ଗୋଟେ ଦିନ ଆସିବ କେହି କେବେ ବି ଭାବିନଥିଲା। ତ ଆମେ ନିଶ୍ଚିତ ଭାବରେ ଆଶା କରିବା ଆଗକୁ କେବେ ବି ଏମିତି କୌଣସି ଘଟଣା ନ ଘଟୁ, ସବୁକୁ ଏମିତି ଲୋକମାନେ କୌଣସି ଜାଗାରେ ଏଣେ ତେଣେ ଫୋପାଡ଼ି ନ ଦିଅନ୍ତୁ, ଯଦି ବି ନିଜ ପରିବାର ଲୋକଙ୍କୁ ସେମାନେ ଚାହୁଁନାହାନ୍ତି ଛୁଇଁକି କୌଣସି ତା'ର ଶବ ସତ୍କାର କରିବା ପାଇଁ, ନିଶ୍ଚିତ ପ୍ରଶାସନ ହାତରେ ଦିଅନ୍ତୁ। ତ ପ୍ରଶାସନ ହାତରେ ଦେଲେ ସିଏ ତାଙ୍କର ଯେଉଁ ଭଳିଆ ତାଙ୍କର ୱେ ଅଛି ସେଇଭଳିଆ କରିପାରିବେ। ତ ଏମିତି ମନ ଇଚ୍ଛା ଆପଣମାନେ ଏମିତି ନ କରନ୍ତୁ, କାରଣ ଏଠି ଦେଖନ୍ତୁ ଏଠି ଯାହା ଯେଉଁ କଥାଟି ହେଇଛି କ'ଣ, ପ୍ରଶାସନ ହିଁ ବୁଝୁନାହିଁ, କାରଣ ଲୋକମାନେ ହିଁ ନେଇକି ଏଠିକି ଆସିଛନ୍ତି ଶବ ସତ୍କାର କରିବା ପାଇଁ। ପ୍ରଶାସନ ଏତେ ଲୋକଙ୍କୁ ଏତେ ଲୋକ ଅଧିକା ଲୋକ ହୋଇଯାଇଛନ୍ତି, ଯାହାଫଳରେ ସେ ବାଧ୍ୟ ହୋଇକି ବାଲିରେ ପ୍ରଶାସନ ପୋତି ଦେଉଛି। ତ ଏପଟେ ପ୍ରଶାସନ କହୁଛି ଯେ ଯେତେବେଳେ ଲୋକଙ୍କ ଏଇ ଭିଡ଼ିଓ ଭାଇରାଲ୍ ହେବାକୁ ଲାଗିଛି ସେତେବେଳେ ପ୍ରଶାସନର ନିଦ ହଜିଯାଇଛି, ତ ସିଏ ଏହା ଭିତରେ କୌଣସି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି। ତ ଆମେ ଏଠାରେ ଚେଷ୍ଟା କରିବା ନିଶ୍ଚିତ ଭାବରେ